ଆମେ ବୋଧେ ମଣିଷ ଜନ୍ମ ନେଇ ହିଁ ବୋଧେ ଭୁଲ କରିଦେଇଛୁ। ଆମେ ସଂସ୍କୃତ ପଢ଼ି କ'ଣ ଏତେ ଖରାପ କରିଦେଲୁ କାମ? ନିଶ୍ଚିତ ଭାବରେ ଆମେ 17 ମେରୁ ପରୀକ୍ଷା ଦେଲୁଣୁ, 22 ଅକ୍ଟୋବରରେ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଛି, କିନ୍ତୁ ଆଜି ଯାଏ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିପାରୁନାହିଁ। ଆମର 2 ମାସ ପରେ, ଆମେ 17 ମେରେ ପରୀକ୍ଷା ଦେଲୁ, ଜୁଲାଇରେ ପିଲା ପରୀକ୍ଷା ଦେଇ PCM CBZ ପିଲା ସେ ସ୍କୁଲରେ ଜଏନିଂ ପାଇଁ, ଦରମା ତାଙ୍କର ବିଲିଂ ପାଇଁ କାମ ସରିଲାଣି। ଆମେ ଆଜି ଯାଏ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ଆସି ଆମେ ଗୁହାରି କରୁଛୁ। କ'ଣ ପାଇଁ ଏ ପ୍ରକାରର ପାତର ଅନ୍ତର ଭାବ ଏ OSSC ଏବଂ ସରକାରକୁ ଆମେ ବି ବୁଝିପାରୁନୁ। ବୋଧ ହୁଏ ସେ ଭୁଲି ଯାଉଛନ୍ତି ଯେ ଆଦି ଭାଷା ହେଉଛି ସଂସ୍କୃତ। ସେ ଭୁଲି ଯାଉଛନ୍ତି ବୋଧେ। ସଂସ୍କୃତକୁ ବି ଟିକେ ଭଲ ପାଆନ୍ତୁ ଆଜ୍ଞା। ସମସ୍ତଙ୍କୁ ମୋର ଗୋଟାଏ କଥା ରହିବ, ସମସ୍ତଙ୍କୁ ତ ଭଲ ପାଇଲେ, ସଂସ୍କୃତକୁ କାହିଁକି ଏତେ ଅଣଦେଖା? ହାରିଗଲେଣି। ହାରି ତ ଗଲେଣି ଆଜ୍ଞା। 5 ଦିନ ହେଲା ବସି ବସି ତଣ୍ଟି ବି ଶୁଖିଗଲାଣି ପିଲାଙ୍କର, ଆଉ ମନୋବଳ ବି ଧୀରେ ଧୀରେ ଭାଙ୍ଗି ଯାଉଛି। ଲାଗୁଛି ଯେମିତି ବୋଧେ କିଛି ଗୋଟେ ଆମେ ବଡ଼ ଭୁଲ କରିଦେଉଛୁ। ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ସଂସ୍କୃତର ଆମେ 5 ଦିନ ବସିବୁ? ଏଇ ପ୍ରକାରର OSSC ସଂସ୍ଥା ଗୋଟାଏ, ଏଇ ପ୍ରକାରର କିଛି ଲାଗୁନି ଆଜ୍ଞା। ଯେତେବେଳେ ଜୀବନ ଆଉ ଜୀବିକା ଉପରେ କଥା ଆସେ, ଶୀତ ବି ଦେହକୁ ଲାଗିବନି। କାହିଁକିନା ମୁଣ୍ଡ ତ ଆମର ସବୁବେଳେ କଷ୍ଟ ଆଉ ଚିନ୍ତା ଯନ୍ତ୍ରଣାରେ ଭାଙ୍ଗି ପଡ଼ୁଛି। ହୃଦୟକୁ ଆଉ ଦେହକୁ ଶୀତ ଲାଗିବ କେମିତି?